जय मां सुनले এটা মোর ড্রাগন ফ্রুট আছে। এটা মুই অনলাইন ରୁ মগাইଥିଲି। গুটে তিনটা পিস মগাইଥିଲି। তিনটা পিস ରୁ দেখি পাରୁଥିବେ এটা কে মোর ଛଦ ଉପରେ এটা ଲଗେଇଛି। ଆଉ କାଲି ରାତିରେ ଆକ୍ଚୁଆଲି ବର୍ଷା ହେଇଗଲା, ପାଣି ମାନେ ପୁରା ଜମି ଯାଇଛି। ଆଉ ଦେଇଥିଲି, ଏଇଟା ବହୁତ ଛୋଟ ଛୋଟ ଥିଲା। ଏଇଟା ବନେ ଦିନ ହେଇଗଲା ନା, ଆଗକେ ବଢିଛି। ବକେଟ ମାନଙ୍କୁ ମୁଁ ରଖିଦେଇଛେ, ତା ପାଣି ବହୁତ ଜୋର ହେଇଯାଇଛି। এইটা ଦେଖିବୁ ଆଉ ଏଇଟା ଗୋଟେ ଦେଖୁନ ପାଣିଟା କମି ଯାଇଛି, ଡ୍ରେନ୍ ହେଇଯାଇଛି। ଆଉ ଏଇଟା ଦେଖୁନ ପାଣି ପୁରା ଦେଖାଯାଉଥିବ ଆପଣଙ୍କୁ, ଏଇଟା ବି ପାଣି ହେଇଯାଇଛି। ଆଉ ଏଇଟା ଦେଖୁନ ବ୍ରାଞ୍ଚେସ୍ ମାନେ ବି ଦେଖୁନ ଉପର ଉପରକେ ଗଲାନ। এটা দেখুন গোটে দুইটা তিনটা ହେଇଗଲାନ। এটা গোটে পিସ୍ দেখুন ବାହାରି ଯାଇଛି ଉପରକେ ଦେଖୁନ। ଆଉ ଦୁଇଟା ନୂଆ ନୂଆଟା ପିସ୍ ମାନେ ହେଇଯାଇଛି ହେଲା। ଆଉ ତାର ସେଡର ଗଛ ଦେଖେଇ ଦଉଛେ। ଏଇଟା ବି ଦେଖୁନ ଏକ ଦୁଇ ତିନଟା ଖଣ୍ଡେ ହେଇଯାଇଛି ବ୍ରାଞ୍ଚେସ୍। এটা ବି ବଢିଆ ସେ ହେଇଯାଇଛି ବ୍ରାଞ୍ଚେସ୍ ମାନେ, ଏଇଟା ଦେଖିପାରୁଥିବେ। ଆଉ ଗୋଟେ ଦେଖୁନ ଏଇଟା ଗୋଟେ ଯେନ୍ ବ୍ରାଞ୍ଚେସ୍ ହେଇଯାଇଛି, ଏଇଟା ଇ ଜାଗାରେ ଦେଖୁନ ଭଲସେ। ଇ ଜାଗାରେ ଫୁଲ ହବାର ଚାନ୍ସେସ୍ ଅଛି। ଫୁଲର ବି ଟିକେ ଟିକେ ବାହାରି ଗଲାନ। ଆଉ ଫୁଲ ହେଲେ ଦେଖମା, ଆଉ ଟିକେ ବଡ ହେଲେ ମୁଇଁ ଆପଣଙ୍କୁ ଦେখাମି। କିନ୍ତୁ ଆମେ ଫାର୍ଷ୍ଟ ଜିନିଷ ହେଲା ଡ୍ରାଗନ ଗଛର ଯେନ୍ ଏଇଟା ମାନେ ହେଇଛି ଦେଖୁନ, ତାର ଛୋଟ ଛୋଟ ଏଇଟା ବି ରହୁଛି। ଆଉ ଯେନ୍ ପିସ୍ ମାନେ ମୁଁ ବାହାର କରିଦେଇଥିଲି ସେଟା ଗୋଟେ ଗମଲାରେ ରଖିଦେଇଥିଲି, ଯେନ୍ଟା କାଟିକି ଲଗେଇଥିଲୁ ସେଟା ମାନେ ବି ଦେଖୁନ ଟିକେ ଟିକେ ବଢିଗଲାନ। ଗୋଟେ ଦେଖୁନ କେତେ କେତେ ଲମ୍ବା ହେଇଗଲାନ, ସେଟା ବି ରଖିଦେଇଥିଲି। দেখুন বলছে ଦେଖିପାରୁଥିବେ এই গমলাରେ। আর দেখুন তাকে ବି ଛୋଟ ଛୋଟ এটা ଗୋଟେ ବ୍ରାଞ୍ଚେସ୍ ବାହାରିଛି ଦେଖୁନ ଉପରଟା। ଆଉ ବଢିଆ ସେ ବାହାରିଛି ଦେଖୁନ। ଏଇଟା ଗୋଟେ ଦେଖୁନ କାନ୍ଥିକି ଲାଗିଗଲାନ ବଡ ହେଇକିରି। ଇତାର ଗୋଟେ ବ୍ରାଞ୍ଚେସ୍ ଏଇଟାକି କାଣା କରମା କି ଏଇଟା ଇ ଆଉ ଗୋଟେ ବକେଟକେ ଏଇଟାକେ ଟ୍ରାନ୍ସଫର କରିଦେମି ଟିକେ ଆଉ ଟିକେ ଗଲା ପରେ। ଆଉ ଏଇ ପାଣିକି ଦେଖୁନ ତାର ସାଇଡରେ ବି ବ୍ରାଞ୍ଚେସ୍ ମାନେ ବାହାର କରିଥିଲି, ଏଇଟା ବି ଅଛି।